Hello friends, welcome to Shree's Kitchen। ଆଜି ଆମେ ବିନା ଅଣ୍ଡାରେ ଦେଶୀ ଚିକେନ୍ ପକୋଡ଼ା ବନାଇବା। ଚାଲନ୍ତୁ ଦେଖିବା। ସେଥିପାଇଁ ଆମକୁ ଦରକାର ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା, ଗୋଟା ଧନିଆ, ଗୋଟା ଜିରା ପେଷ୍ଟ, ପୋଦିନା ପତ୍ର, ଧନିଆ ପତ୍ର, ଟମାଟୋ ପେଷ୍ଟ, କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଲେମ୍ବୁ ରସ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ତାପରେ ହାଫ୍ କେଜି ଦେଶୀ ଚିକେନକୁ ଭଲ ଭାବରେ ଧୋଇ ପାଣି ନିଗାଡ଼ି ନେବା। ସେଥିରେ 2 ଚାମଚ ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା, ଧନିଆ, ଜିରା ପେଷ୍ଟ ପକାଇ ନେବା। 4 ଚାମଚ ପୋଦିନା, ଧନିଆ ପତ୍ର, ଟମାଟୋ ପେଷ୍ଟ ପକାଇ ନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଲେମ୍ବୁ ରସ, 1 ଚାମଚ ଲଙ୍କାଗୁଣ୍ଡ, 5 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ତାକୁ ଭଲ ଭାବରେ 5 ମିନିଟ୍ ଗୋଳାଇ ନେବା। ତାକୁ ଭଲ ଭାବରେ ଗୋଳାଇ ସାରିବା ପରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ କଢ଼ାଇରେ ସୋରିଷ ତେଲକୁ ଗରମ କରିନେବା। ଗୋଳା ହୋଇଥିବା ଚିକେନକୁ ସେଥିରେ ପକାଇ ନେବା। ଚିକେନକୁ ଆର ପଟକୁ ଓଲଟାଇ ନେବା। ତାପରେ ସିମ୍ ଆଞ୍ଚରେ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଏଇଟା ଦେଶୀ ଚିକେନ, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତାପରେ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଛାଣି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏହିଭଳି ଭାବରେ ସବୁ ଚିକେନକୁ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଦେଶୀ ଚିକେନ ପକୋଡ଼ା। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ହଁ, ଏହି ରେସିପିଟିକୁ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ଏହି ଦେଶୀ ଚିକେନ ପକୋଡ଼ାକୁ ଆପଣ ଗ୍ରୀନ୍ ଚଟଣି କିମ୍ବା ସସ୍ ସହିତ ଖାଇପାରିବେ। ଯଦି ଆପଣମାନଙ୍କୁ ଆମ ଶ୍ରୀସ୍ କିଚେନ୍ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।